ଓଡ଼ିଶାର ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ, କହିଲେ ଭରତପୁର ଘଟଣା ଅତି ଭୟଙ୍କର। ନୂଆଦିଲ୍ଲୀରେ ପହଞ୍ଚିଲାଣି ଭରତପୁର ଥାନା ମାମଲା। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏହି ଘଟଣା ଦେଶର ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଥିବା ରାହୁଲ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି। ବିଜେପି ସରକାରରେ ମହିଳାଙ୍କ ବିରୋଧରେ ଅପରାଧ ବେକାବୁ ହୋଇଛି। ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ରାହୁଲ ଏକ୍ସରେ ଲେଖିଛନ୍ତି। ସେହିପରି ଜଣେ ସେନା ଅଧିକାରୀଙ୍କୁ ପୋଲିସ ଯେଭଳି ବର୍ବରତା ଦେଖାଇଲେ ସେଥିରେ ସାରା ଦେଶ ସ୍ତବ୍ଧ ବୋଲି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏକ୍ସରେ ଉଲ୍ଲେଖ କରିଛନ୍ତି। ପ୍ରିୟଙ୍କା କହିଛନ୍ତି, ବିଜେପି ସରକାରରେ ପୋଲିସ ରକ୍ଷକରୁ ଭକ୍ଷକ ସାଜୁଛି। ବ୍ୟୁରୋ ରିପୋର୍ଟ, ଇଣ୍ଟରଭ୍ୟୁ ଟାଇମ୍ସ।